ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲ୍ ବ୍ୟାଚଲର୍ସ କୁକିଂକୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆମେ ବିନା ପିଆଜ ରସୁଣରେ ବନେଇବା। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ରହିଛି ଦେଖିନେବା। ଜିରା, ଧନିଆ ଆଉ ଶୁଖିଲା ଲଙ୍କା, ଗୋଲମରିଚ କିଛି, ଡାଲଚିନି ଆଉ ଲବଙ୍ଗ କିଛି। ଆମେ ୟାକୁ ପ୍ରଥମେ ଫ୍ରାଏ କରିନେବା। ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆପଣ ଯେତେବେଳେ ଭାଜୁଛନ୍ତି, ଲଙ୍କାଟାକୁ ଆପଣ ପ୍ରଥମେ ଭାଜିବେ, କାରଣ ଲଙ୍କାଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଲଙ୍କା ଟିକେ ଭାଜି ହେଇସାରିଲା ପରେ ତାପରେ ଆପଣ ସବୁ ମସଲାକୁ ଫ୍ରାଏ କରିକି ନେବେ। ଏଇ ଯେଉଁ କୋବି ମସଲାଟା ଆପଣ ପ୍ରିପେୟାର କରିବେ, ଏଇଟା ୱିଦାଉଟ୍ ବିନା ପିଆଜ ରସୁଣରେ ହେବ ଆଉ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆମେ କୋବିକୁ ଆମେ ଫ୍ରାଏ କରିନେବା କିଛି ସମୟ। ମୁଁ ଏଠି କିଛି ଜିରା ଦେଲି। ତେଲ ପକାଇ ସାରିଲା ପରେ କିଛି ଜିରା ଦେଲି। ଜିରା ଦେଖନ୍ତୁ ଫୁଟି ଆସିଲା। କିଛି ମୁଁ ଏଠି ଭେସୁଙ୍ଗା ପତ୍ର ଦେଲି। ଆପଣ ଆକୁ ପୂଜାରେ ଆପଣ ଆକୁ ପ୍ରିପେୟାର କରିପାରିବେ, କାରଣ ଯେହେତୁ ବିନା ପିଆଜ ରସୁଣ ରହୁଛି। କିଛି ଅଦା ମୁଁ ଏଠି ଦେଲି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ କିଛି କୋବି ଆଉ ମଟର କାଟିକି ରଖିଥିଲି ଆଉ ଗୋଟେ ଆଳୁ, ତାକୁ କିଛି ସମୟ ଆକୁ ଫ୍ରାଏ କରି ନେବା। ଆପଣ ବହୁତ କମ୍ ତେଲରେ ହିଁ ଫ୍ରାଏ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଚ୍ୟାନେଲକୁ ସମସ୍ତେ ଭିଡ଼ିଓ ଆପଣ ପ୍ରାୟ ଦେଖୁଛନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ମୁଁ କିଛି ଏଠି ଲୁଣ ଦେଲି, salt as per your taste। ମୁଁ ଏଠି ଆପଣ ସଲ୍ଟ ୟୁଜ୍ କରିଛି, ରକ୍ ସଲ୍ଟ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ସଲ୍ଟ ୟୁଜ୍ କରିପାରିବେ। ଯେହେତୁ ରକ୍ ସଲ୍ଟ ମୋତେ ଭଲ ଲାଗେ, ତ ରକ୍ ସଲ୍ଟରେ ବେଶୀ, ଆମର ନର୍ମାଲ୍ ସଲ୍ଟ ଯେତିକି ସଲ୍ଟି ଥାଏ, ରକ୍ ସଲ୍ଟ ଏତେ ସଲ୍ଟି ନଥାଏ, ତ ମୁଁ ସେଥିପାଇଁ ସେଇଟା ୟୁଜ୍ କରେ। କିଛି ମୁଁ ଏଠି ହଳଦୀ ଗୁଣ୍ଡ ଦେଲି। ଆପଣ ଯେତେବେଳେ ଫ୍ରାଏ କରୁଛନ୍ତି, ଗ୍ୟାସ୍ କିମ୍ବା ଇଣ୍ଡକ୍ସନ୍ ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଫ୍ରାଏ କରିବେ ଆଉ ଆପଣ ଘୋଡ଼େଇକିରି ୟାକୁ ଫ୍ରାଏ କରିବେ, କାରଣ ଆମର ଘୋଡ଼େଇବା ଦ୍ୱାରା ହିଁ, ଏହି ଉପାୟରେ ଆମେ ତାକୁ ଫ୍ରାଏ କରିବା, କାରଣ ୱିଦାଉଟ୍ ପାଣିରେ ଯେହେତୁ ଆମେ ଫ୍ରାଏ କରିବା, ତାକୁ ଘୋଡ଼େଇବା ପାଇଁ ନିହାତି ପଡ଼ିବ। ମୁଁ କିଛି ଏଠି ପାଣି ଦେଇଦେଉଛି, କାରଣ ତଳେ ଲାଗିଗଲାଣି, ତ ସେଥିପାଇଁ ମୁଁ କିଛି ଏଠି ପାଣି ଦେଲି। କିଛି ସମୟ ଭାଜି ହେଇ ଆସିଲା ପରେ ଆପଣ କ'ଣ କରିବେ ନା ଟମାଟୋ ଦେବେ। ଟମାଟୋ ଏଠି ମୁଁ 2ଟା ୟୁଜ୍ କରିଛି। ଟମାଟୋ ଆପଣ ପ୍ରଥମରୁ ହିଁ ୟୁଜ୍ କରିବେନି, କାରଣ ପ୍ରଥମରୁ ୟୁଜ୍ କଲେ ଟମାଟୋର ତଳେ ଲାଗିଯିବ। ଏଠି ମୁଁ କିଛି ପାନମଧୁରୀ ଦେଲି। ପାନମଧୁରୀ ଗୁଣ୍ଡ 1 ଟେବୁଲରୁ କମ୍ ଦେଇଛି। ଆମେ ଦେଖନ୍ତୁ, ଏଠି ଭାଜି ରଖିଥିବା ଯେଉଁ ମସଲା ଆମର ଥିଲା, ଭାଜିଥିଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ନେଇଛି। ଗ୍ରାଇଣ୍ଡିଙ୍ଗ କରି ମସଲାକୁ ରଖିଛି, ଯେଉଁଟାକି ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି କେଉଁ କେଉଁ ମସଲା ଆପଣ ଗ୍ରାଇଣ୍ଡିଙ୍ଗ କରି ରଖିବେ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ପୁରା ପ୍ଲେନ୍ କରିବେନି। ଗ୍ରାଇଣ୍ଡିଙ୍ଗଟା ଦରଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ହିଁ ଆପଣଙ୍କୁ ଟେଷ୍ଟ ଠିକ୍ସେ ଆସିବ। କାରଣ ଆପଣ ଯେଉଁ ଦରଦର ଖଣ୍ଡ କରିବେ, ତା'ର ଯେଉଁ ଖଣ୍ଡ ଖଣ୍ଡ ଚିଜ୍ ଯେଉଁ ରହିବ, ତ ପାଟିକୁ ତା'ର ହିଁ ଟେଷ୍ଟ ହିଁ ଆସିବ। ତ ମୋର କଣ୍ଠଟା ଆଜି ବସିଯାଇଛି ଟିକେ, ଆପଣମାନଙ୍କୁ କଣ୍ଠସ୍ୱର ଟିକେ ଅଲଗା ପ୍ରକାର ଲାଗୁଥିବ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଲି। ଦେଖନ୍ତୁ, ଆମର ଏବେ ଗରମା ଗରମ କୋବି ମସଲା ରେଡ଼ି ହେଇସାରିଛି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ରେ। ଆପଣମାନେ ଘରେ ଆକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।